8:30 ସମୟରେ ଗୁପ୍ତେଶ୍ୱର ନଗର ଜଣେ ବ୍ୟକ୍ତିଙ୍କ ଘର ଭିତରୁ ଏକ ବିଷାକ୍ତ ସାପ ଉଦ୍ଧାର ହୋଇଛି। ସାପଟି ଚିତି ସାପ ବା କମନ କ୍ରେଟ୍ ପ୍ରଜାତିର ସାପ ବୋଲି ଜଣାପଡ଼ିଛି। ଏହାର କାମୁଡ଼ା ଜଣାପଡ଼େ ନାହିଁ, କାରଣ ବହୁତ ସାମାନ୍ୟ ଯନ୍ତ୍ରଣା ହୁଏ ଏବଂ ବେଳେବେଳେ ପୀଡ଼ିତା ଶୋଇବା ସମୟରେ ମୃତ୍ୟୁବରଣ କରିଥାଏ। ଏହି ସାପଟି ଭୂମିରେ ବାସ କରୁଥିବା ସାପମାନଙ୍କ ମଧ୍ୟରୁ ସବୁଠାରୁ ବିଷାକ୍ତ ସାପ। ଏହି ସାପ ଶାନ୍ତ ଦେଖାଯାଏ, କିନ୍ତୁ ଅତ୍ୟନ୍ତ ବିଷାକ୍ତ। କ୍ରେଟ୍ ଏକ ଶୀତଳ ରକ୍ତ ସାପ। ଗରମ ହେବା ପାଇଁ ଏହା ମାନବ ଶଯ୍ୟାରେ ପ୍ରବେଶ କରେ। ଏହା ମାନବ ଶରୀରର ଉତ୍ତାପକୁ ପସନ୍ଦ କରେ ଓ ମାନବ ଶରୀର ସାପ ସହିତ ସଂସ୍ପର୍ଶରେ ଆସିବା ମାତ୍ରେ ସାପଟି କାମୁଡ଼ିଥାଏ। ଏହାର କାମୁଡ଼ା ପୀଡ଼ିତାକୁ ନାଗସାପ କିମ୍ବା ଅନ୍ୟ ସାପ ପରି ଯନ୍ତ୍ରଣା ଦିଏ ନାହିଁ। ବିଷାକ୍ତ କମନ କ୍ରେଟ୍ ବା ଚିତି ସାପ କାମୁଡ଼ାରେ ଅଧିକ ଲୋକଙ୍କ ମୃତ୍ୟୁ ଘଟୁଛି, କାରଣ ଏହି ସାପ ଆକାରରେ ଛୋଟ ଥିବାରୁ ଏହାର ଉପସ୍ଥିତି ବାବଦରେ ହଠାତ୍ ଜଣାପଡ଼ି ନଥାଏ। ଦଂଶନର ଶିକାର ହେବା ପରେ ଚିକିତ୍ସାରେ ବିଳମ୍ବ ହେଲେ ବ୍ୟକ୍ତିଙ୍କ ଜୀବନ ଯାଇଥାଏ। ଚିତି ସାପ ଛୋଟ ହେଲେ ମଧ୍ୟ ଅତ୍ୟନ୍ତ ବିଷାକ୍ତ ହୋଇଥିବାରୁ ଏହି ସାପ କାମୁଡ଼ିବାରୁ ଅଧିକ ଲୋକ ମୃତ୍ୟୁବରଣ କରିଥାନ୍ତି। ଚିତି ସାପ ବା କ୍ରେଟ୍ ବିଷରେ ମୁଖ୍ୟତଃ ଶକ୍ତିଶାଳୀ ନ୍ୟୁରୋଟକ୍ସିନ୍ ଥାଏ, ଯାହା ମାଂସପେଶୀ ପକ୍ଷାଘାତକୁ ପ୍ରବର୍ତ୍ତାଏ। ଏହି ସାପ କାମୁଡ଼ିବାରେ ପୀଡ଼ିତା ଦେଖିବା କିମ୍ବା କଥାବାର୍ତ୍ତା କରିବାରେ ଅକ୍ଷମତା ଅନୁଭବ କରେ। ଯଦି ଶୀଘ୍ର ଚିକିତ୍ସା କରାନଯାଏ, ରୋଗୀ କିଛି ଘଣ୍ଟା ମଧ୍ୟରେ ଶ୍ୱାସକ୍ରିୟାରେ ପକ୍ଷାଘାତରୁ ମୃତ୍ୟୁ ହୋଇପାରେ। ସୂଚନା ପାଇ ବଲାଙ୍ଗୀରର ଜଣାଶୁଣା ପଶୁପ୍ରେମୀ ମହେନ୍ଦ୍ର ସାହୁ ସାପଟିକୁ ଘର ଭିତରୁ ସୁରକ୍ଷିତ ଉଦ୍ଧାର କରିଥିବା ଶ୍ରୀ ସାହୁ ସୂଚନା ଦେଇଛନ୍ତି।